ଆସିଛି ପାର୍ବଣର ଋତୁ, ଧରାବତରଣ କରିଛନ୍ତି ମା ଦୁର୍ଗା। କିନ୍ତୁ ନାହିଁ ସେହି ପାର୍ବଣର ମାହୋଲ, ନିରାଡମ୍ବର ଭାବରେ ମଣ୍ଡପରେ ଚାଲିଛି ଦୁର୍ଗତୀ ନାସିନୀଙ୍କ ଷଷ୍ଠୀ ପୂଜା। ରଙ୍ଗୀନ ଆଲୋକମାଳରେ ଝଲସୁନି ମଣ୍ଡପ, ମଣ୍ଡପ ଚାରିପଟେ ବନ୍ଧା ହୋଇଛି କପଡ଼ା, ତା ଭିତରେ ପୂଜା ପାଉଛନ୍ତି ମା। ନା ଅଛି ଭକ୍ତଙ୍କ ଗହଳି, ନା ଅଛି କୋଳାହଳ, କେବଳ ସାତ ଜଣ କର୍ମକର୍ତ୍ତା ଓ ବ୍ରାହ୍ମଣଙ୍କୁ ନେଇ ପୂଜା କାର୍ଯ୍ୟ ଶେଷ ହେବ। ଏପଟେ ଭକ୍ତମାନେ ଘରେ ରହି ମାଙ୍କୁ ସ୍ମରଣ କରି ମୁଣ୍ଡିଆ ମାରିବେ। ମଣ୍ଡପରେ ଆଜି ଷଷ୍ଠୀ ପୂଜା କରାଯାଉଥିବା ବେଳେ ମାଙ୍କ ପୀଠରେ କରାଯାଇଛି ସପ୍ତମୀ ପୂଜା। ଏଇ ଯେଉଁ ମା ଜଗତଜନନୀ ଦୁର୍ଗାଙ୍କର ଆଜି ସପ୍ତମୀ ଦିବସ ପୂଜା ହେଉଛି, ସେଇ ସପ୍ତମୀ ପୂଜାର ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରାଯାଇ ତାପରେ ଗୋପୂଜା ଶାଲା ଦ୍ୱାରପାଳ ପୂଜା ସହିତ ଶାଲା ପୂଜା କାର୍ଯ୍ୟକ୍ରମ ସାରି ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଚଣ୍ଡୀର ଆହୁତି ପ୍ରଦାନ କରାଯାଇ ଯଥା ସମୟରେ ମାଙ୍କର ଅର୍ଣ୍ଣଭୋଗ କରାଯାଇ ତାପରେ ମାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଯେଉଁ ବିଧି ଅନୁଯାୟୀ ଅଛି ଷୋଡ଼ଶୋପଚାର ପୂଜା ସମେତ ସମସ୍ତ କିଛି କାର୍ଯ୍ୟକ୍ରମ କରାଯାଇ ରାତ୍ରରେ ମାଙ୍କ ପାଖରେ ଚଣ୍ଡୀପାଠ ପଠନ କରାଯିବ। ମା ଶ୍ରବଣ କରିସାରିବା ପରେ ମାଙ୍କ ପାଖରେ ପଣାପାଣି ଭୋଗ ପିଠା ଇତ୍ୟାଦି ଭୋଗରାଗ କରି ରାତ୍ରରେ ବାହାରେ ଚଣ୍ଡ ନୈବେଦ୍ୟ ଦେଇ ଯଥାବିହିତ ଭାବରେ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯିବ। ଅନ୍ୟପକ୍ଷରେ କରୋନା କଟକଣା ପାଇଁ ଆଜି ପୂଜାକୁ ନେଇ ଉତ୍ସାହ ନାହିଁ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ବିନା ଭକ୍ତରେ କେବଳ ବିଧି ରକ୍ଷା ପାଇଁ ପୂଜା ହେଉଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କରୋନା ଗାଇଡଲାଇନ୍ ଯୋଗୁଁ ଏଥର ବି ବିନା ଭକ୍ତରେ ମାଙ୍କ ପୂଜା ଅନୁଷ୍ଠିତ ହେଉଛି। ଯେହେତୁ ଆମର ପୀଠଦେବୀ ଏଠି ଷୋଳ ପୂଜା କାର୍ଯ୍ୟକ୍ରମ ଚାଲିଅଛି, ଆଜି ପୀଠଦେବୀଙ୍କର ଆଜି ସପ୍ତମୀ ପୂଜା, ଆମ ମଣେନ୍ଦ୍ରଦେବୀର ଆଜି ଷଷ୍ଠୀ ପୂଜା, ଷଷ୍ଠୀ ପୂଜାରେ ଆମର ବେଲବରଣୀ କାର୍ଯ୍ୟକ୍ରମ ସରିଯାଇଛି ଆମର, ଆଉ କାଲିଠୁ ଆମର ସକାଳୁ ଶୋଭାଯାତ୍ରା କାର୍ଯ୍ୟକ୍ରମ ହେବ, କଳସୀ ଯାତ୍ରା ଆସିବା ପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଇକି ମାଆଙ୍କର ଚକ୍ଷୁଦାନ କାଲି 11:15 ସୁଦ୍ଧା କାଲି କାର୍ଯ୍ୟକ୍ରମ, ମାଆଙ୍କର ମୁଖ ଦର୍ଶନ ସବୁ ଭକ୍ତ ଆଉ ଜଗଜନନୀ ସେମାନେ ପାଇବେ। ମାଆଙ୍କ ଆବାହନର ଅପେକ୍ଷାର ହୋଇଛି ଅନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ଏବଂ ସୁମନ୍ତଙ୍କ ସହ ସ୍ୱପ୍ନାଞ୍ଚଳି ଏବଂ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।